ॐ नमो भगवते वासुदेवाय ॐ नमो भगवते गुरुदेवाय ॐ नमो भगवते शिशुअनन्ताय नमः किञ्चन वित्ताय निवृतगुणवृत्तये आत्मारामाय संताय कैवल्यपतये नमः जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम परमाराध्य परम प्रेमय चिन्मय चिदिघन चिदानंद प्रात स्मरणीय गुरुदेव विश्व प्रेम बलयंकर अभयचरणानंद सेवक प्रणाम निवेदन करुच्छी तत्सहित अगणित श्रोता मानू जो मैंने प्रतिदिन सका छघटिकार भाव भागवत शुणुंट से सेवक प्रणाम निवेदन करुच्ची आपण मैने गाँ गाँ जितेबाला गुरुजन मैंने देखिए गोटे कथा कहीदि अरे कौन रे कित कथा एत कार्य करुचु धन अर्जन करुचु प्रभु नाम टे नौनु गुरु गुरुजन मैंने कहती मनमद चौतीसिया गोटे भल कथाटे लिखा जाए गोटे पढ़ला बेले पढ़िली मत बहुत सुंदर लगला से कथाटी मुझे आपण मानी गाढ़े मीण नित्य ଧନର୍ଜିଲୁରେ ମନରେ ତୁ ଗାଢ଼େ ମଜିଣ ତୁ ଧନ ଅର୍ଜନ କରୁଛୁ ଆମେ ଧନଟା ଅର୍ଜନ କରିବାଟା ବଡ଼ କଥା ନୁହଁ ଧନଟାକୁ କେଉଁ କାମରେ ଲଗାଉଛେ ସେଇଟା ହେଉଛି ବଡ଼ କଥା ଧନଟାକୁ ଅନେକ ରୋଜଗାର କରନ୍ତି କିନ୍ତୁ କେଉଁଥିରେ ଲଗାଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି କିନ୍ତୁ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଫଳରେ ସେ କିଛି ମୂଲ୍ୟ ରହୁନି କାରଣ ଯଦି ଆମର ଅର୍ଥ ଆମର କର୍ମ ଯଦି ପରୋପକାର ନ ଲାଗେ ଅନ୍ୟର ମଙ୍ଗଳ ନ ହୁଏ ଅନେକ ଅନେକ କଥା କହୁଛୁ ଯେଉଁ କଥା ଦ୍ୱାରା ଆମ ଜୀବନ ସୁଧାରି ନପାରେ ଆମ ଜୀବନରେ ପରିବର୍ତ୍ତନ ଆସେ କିମ୍ବା ଆମ ପରିବାର ଭିତରେ ହସ ନ ଫୁଟେ ସେଥିରେ ମଧ୍ୟ କିଛି ଲାଭ ନାହିଁ ଅର୍ଥ ଅନେକ ଅଛି ତାହେଲେ ତୁମେ କ'ଣ କରୁଛ ତୁମେ ଥରେ ଚିନ୍ତନ କର ଘଟ ଛୁଟିଲେ ତୋତେ ବୋଲିବି ଭୂତ ଘଟ ଛୁଟିଲେ ତୋତେ ବୋଲିବି ଭୂତ ଘର ଘରଣୀ ଦେହ ଚିରାଉଥିବେ ଘେନୁ ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ ଇଏ ଶୁଦ୍ଧ ହେବେ ସତ ଇଏ ସବୁ ଘଟଣା ଘଟିବ ସତ ତେବେ
ଆମେ କ'ଣ କରିବା? ଆମ ଜୀବନଚର୍ଯ୍ୟାରେ ଆମେ ଏ ମନୁଷ୍ୟ ଶରୀର ପାଇଛେ, ଏହାର ଅର୍ଥ କ'ଣ ଆମେ ଧନ ରୋଜଗାର କରିବାନି? ଆମେ କ'ଣ ସଂସାର କରିବାନି? ଆମେ କ'ଣ ଅନ୍ୟକୁ ଭଲ ପାଇବାନି? ଆମେ କ'ଣ ଅନ୍ୟକୁ ସ୍ନେହ କରିବାନି? ତାହେଲେ ଆମେ କ'ଣ କରିବା ଉଚିତ? ନା, ସିଏ କହୁଛନ୍ତି ତୁମକୁ ଏସବୁ କଥା କରିବା ପାଇଁ ପଡ଼ିବ। ଏସବୁ ଭିତରେ ଗୋଟିଏ ଲକ୍ଷ୍ୟ, ଗୋଟିଏ ଚିନ୍ତାଧାରା ପୁଣି ମନ ଭିତରେ ଆଣିବା ପଡ଼ିବ। କ'ଣ ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁ। ଇଏ ସବୁ ପରିସ୍ଥିତି ପଡ଼ିବ ସତ, ଇଏ ପରିସ୍ଥିତି ଭିତରେ ତୁ କ'ଣ କରିବୁ ଜାଣିଛୁ ଭାଇ ମନ? ଇଏ ପରିସ୍ଥିତି ଭିତରେ ତୁ ଉପାୟ କରିକି ଗୁରୁଙ୍କର ନାମକୁ ଭଜନ କରିବା ପାଇଁ ପଡ଼ିବ। ଉପାୟ ତତେ ନିଜେ କାଢ଼ିବା ପାଇଁ ପଡ଼ିବ, ଗୁରୁଙ୍କର ଭଜନ କରିବା ପାଇଁ ପଡ଼ିବ। ତୁ ମନେ ମନେ ଭାବିବୁନି, ଇଏ ଯେମିତି ଦୁର୍ଯ୍ୟୋଧନ ମନଙ୍କର ଭାବିବ ଯେ ମୁଁ ତ ଭଗବାନ କୃଷ୍ଣଙ୍କ ଥିଲି, ଯେ ଅର୍ଜୁନ କହିବ ମୁଁ ତ ଭଗବାନ କୃଷ୍ଣଙ୍କ ପାଖରେ ଥିଲି, ତାହେଲେ କ'ଣ କୃଷ୍ଣ ବାବାଜୀ ମାନେ ଯେଉଁ କୃଷ୍ଣଙ୍କର ଭଗବାନ କୃଷ୍ଣଙ୍କର ପ୍ରଭାବରେ ଆସିକି କ'ଣ ଅର୍ଜୁନ ବାବାଜୀ ହେଇଗଲେ ନା ବୈରାଗୀ ହେଇଗଲେ ନା ତାଙ୍କ ଦେହରେ ମାୟା ତୁଟିଗଲା? ନା ବାପା, ପାଖରେ ରହିଲେ କ'ଣ ହବ? ପାଖରେ ରହିଲେ ହବନି କି ଦୂରରେ ରହିଲେ ହବନି, କ'ଣ କରିବା ପାଇଁ ପଡ଼ିବ? ଉପାୟ କରି ଭଜ ତେବେ ଶ୍ରୀ ଗୁରୁ, ଉପାୟ କରି ଭଜ ତେବେ ଶ୍ରୀ ଗୁରୁ। ଏଠି ଉପାୟ କରିବା ପାଇଁ ପଡ଼ିବ ଜୀବନଚର୍ଯ୍ୟାରେ। ଜୀବନଚର୍ଯ୍ୟାରେ ଆପଣ ଯଦି ଉପାୟ ନ କରିବେ ନା, ବିନା ଉପାୟରେ କିଛି ପାଇବେନି। ଉପାୟ ତୁମ ନିଜକୁ କରିବା ପାଇଁ ପଡ଼ିବ, ଉଚିତ ମାର୍ଗଦର୍ଶନକୁ ନେଇକି। ଶାସ୍ତ୍ରକୁ ଗୁରୁ କରନ୍ତୁ, ଶାସ୍ତ୍ରଠାରୁ ଅନ୍ୟ କଥା ଶୁଣନ୍ତୁ, ଗୁରୁଙ୍କ ଠାରୁ ଅନ୍ୟ କଥା ଶୁଣନ୍ତୁ, ଗୁରୁଜନଙ୍କ ଠାରୁ ଅନ୍ୟ କଥା ଶୁଣନ୍ତୁ ଏବଂ ଉପାୟ କରନ୍ତୁ। ନହେଲେ କ'ଣ ହେଉଛି ନା, ଅନେକ କମ୍ ସମୟ, ବହୁତ ଅଳ୍ପ ସମୟ, ଇଏ ଅଳ୍ପ ସମୟ ଭିତରେ ତତେ ସବୁ କଥା କରିବାର ଅଛି। କ'ଣ ଉଣା ହେଉଛି ଦୁନୁ ଦିନୁ ଆୟୁଷ, ଆଉ ଏଣିକି ଅଛି କେତେ ବୟସ, ଆଉ ଏଣିକି ଅଛି କେତେ ବୟସ। ଜନ୍ମଦିନ ମୋର ହେଲା, ବେଲୁନ ଉଡ଼ିଲା ତ କେକ୍ ଉଡ଼ିଲା କି ମାନେ ମୁହଁରେ ସେ କ'ଣ ସେ କେକ୍ ଗୁଡ଼ା ମୁହଁରେ ବୋଳା ହେଲା, ଲୋକମାନେ ଗୋଟେ ପଟ ଛୁଆମାନେ ଖାଇବା ପାଇଁ ପାଉନାହାନ୍ତି, ବିକଳ ହେଉଛନ୍ତି। ପୁଣି ଆମେ ଅନେକ କହିଦେବେ, ମୁଁ ଯେତେବେଳେ ଏ କଥା କହିଲି କେଉଁ ଏଇ ସମୟରେ ଆଉ କେଉଁଠୁ ଛୁଆ ଖାଇବା ପାଇଁ ପାଉନାହାନ୍ତି? ପାଉନାହାନ୍ତି କାହିଁକି? ଅନେକ ଅଛନ୍ତି ପାଉନାହାନ୍ତି, ଅନେକ ଅଛନ୍ତି ଉତ୍ତମ ଶିକ୍ଷା ସଂସ୍କାର ପାଉନାହାନ୍ତି, ପାଉନାହାନ୍ତି। ତେଣୁ ଏପରି ଏକ ସମୟରେ ଆମେ କ'ଣ କରୁଛେ? ଆମେ ଜାଣୁଛେ ଯେ ମୋର ବୋଧେ ଜନ୍ମଦିନ ହେଲା, ଆମେ ଆନନ୍ଦ ହେଉଛେ, ହଁ ଆମେ ଆନନ୍ଦ ହେବା, ଆମେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେବା, ଆମେ ଆନନ୍ଦ ହେବା, ପରର ଉପକାର କରିବା। କିନ୍ତୁ ଯଦି ଆମେ ଏ ଆନନ୍ଦ ଭିତରେ ଆମେ ଭୁଲିଯିବା, ଆମେ ଯଦି ଏସବୁ କଥା ଭୁଲିଯିବା, ଆମେ ଜାଣି ରଖିବା ଉଚିତ ଯେ ଉଣା ହେଉଛି ଦୁନୁ ଦୁନୁ ଆୟୁଷ, ଆୟୁଷ ଦିନକୁ ଦିନ ଉଣା ହେଉଛି। ଭଗବାନ କୃଷ୍ଣ ଗୋପପୁରରେ ରହିଲେ, ସେଠି ଗୋପପୁରରୁ ଥିଲା କାହିଁ ମଥୁରାକୁ ଗଲେ? କାରଣ ସିଏ ବି ଜାଣୁଛନ୍ତି, ଭଗବାନ କୃଷ୍ଣ ବି ଜାଣିଛନ୍ତି ଯେ ମୋର ସମୟ ଆସିଲା, ମୁଁ ଆଗକୁ କିଛି କରିବି, ନଚେତ ବିନା ଉପାୟରେ। ଏଠି ଭଗବାନ ମଧ୍ୟ କର୍ମ ବିନା ହାତ ବି ଟେକି ଯାଇକି ରହିନାହାନ୍ତି, ଭଗବାନ ମଧ୍ୟ କର୍ମ କରିଛନ୍ତି, କର୍ମ ଶିଖେଇଛନ୍ତି, ଭାବ ଶିଖେଇଛନ୍ତି, ପ୍ରେମ ଶିଖେଇଛନ୍ତି। କାହିଁକି ଭାଗବତ କହୁଛନ୍ତି କ'ଣ ନା, ଅକ୍ରୁର ତୋଷ ମନ ହୋଇ ବନଗହନେ ରଥ ବାହି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
के बोले जीबी धाती कारे कृष्ण भेटिबी नदी तीरे गोविंद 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 ये कौची ना लो देखे मुई करे करे जाएंगे से नदी कर रही कृष्ण गुट देखी देखे मैंने के जन अतिशय घनिष्ठ मनीष जाऊ था अनई थे यही बाटे दी जी पुणे आउ थे देखी कहीं तथा शेष टी आउटे पुणी देखा करदेवि टी जन जन प्रति व्याकुता केकुता कृष्ण भेटी भी नदी तीर पुणी आउ किए बोलुन कौन आउ जन जन भावुन कौन ना शुणी गोविंद विश्वास गोपीए हुईले निराश गोविंद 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 मधु गड़ुछे मकरंद निश्वास छाड़ी खेद भरे जीवन नर हे शरीर गोविंद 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 मधु गड़ुछे मकरंद ये निश्वास छाड़ुछंदी ये शरीर भितर आ जीवन रोनी जणे आत्मीय मनुष्य जेतेबेले जीवन रु चली जाए ये कथा को उपलब्धि करिपारुथि जो माने प्रेम करुछंदी से झीटी को भल पाजुनि झीटी आउ को जगह बाई ये बंचिबा बेले मरिया भले तांको उपलब्धि हेबो किनि सेही उपलब्धि भगवान प्रति प्रेम आणि जेतेबेले आमे सेही उपलब्धि जेतेले करिबा ना सेतेबेले आमे गोटे भक्त होइजिबा सेतेबेले सेही भावना आमर जीवित रहिबो किंतु आउ जेते भावना आउ जेते प्रेम ये सबु पानी रे मिलेला भली सबु पानी फुटुका भली सबु फुटी जीव किछि केही मन रखिबे नाही किंतु भगवान प्रति व्याकुलता रहिले ये जन्म जन्मांतर पई मन रहिबो एवं भक्त भाव रे निज हृदय रे मृत्यु पर्यंत आपणंक हृदय भितरे सेही विश्वास सेही भाव रहिबो गोविंद नाम गुण सुणी रात्र दिवस जे न जानी गोविंद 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 राधे मधु गड़ुछि मकरंद जीवन दे कृष्ण पादे गोपिए रहिले विषादे गोविंद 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 मधु गड़ुछि मकरंद अक्रूर तोष मन होई बन गहने रथ बाही गोविंद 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 मधु गड़ुछि मकरंद पवन बेगे रथ गला कालिंदिनी कटे मिलला गोविंद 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 पदु गड़ुछि मकरंद ये कालिंदी निकट जेतेबेले मिलिगले ना यही समय रे कौन कले रथ को अटके देले देखिले काहेकि अटके देले एटी अटके लेइतिबाई कृष्ण बलराम सेई जीवा पूर्वरु यही कालिंदी जल ये मधुर जल गुड़े पान करिबे आगुरु समस्ते नदी जल पिउथिले नदी जल भी बहुत मधुर थिला बहुत आनंद लागुथिला आमे भी जेतेबेले अमरनाथ जाऊ पहाड़ गंगोत्री से एरिया मानक जो झरणा बहता है से झरणार पानी अत्यंत मधुर से पानी गुड़िक नदी में मधुर था कारण जल को जो परिष्कार रखा वर्तमान कंपानी ये सब आम निजे निजे जाणिके नदी गुड़ी अपरिष्कार करदेलु कि भगवान कृष्ण बलराम से कालिंदी ह्रदर जल गुटे पान करुले केमिति से जल थिला चिंतकन करंतु आमे जानिबा दरकार आमे प्रतिदिन नदी को परिष्कार करिबा उचित परिष्कार करिबार स्वच्छता आनिबार दायित्व आम समस्तंकर तेणुकरी से दायित्व को निभेबा मध्य उचित निर्मल कालिंदीर जल स्वभावे तरल चितल गोविंद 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 पदु गड़ुछि मकरंद वृक्षर मूले नेई रथ बसिले राम गोपीनाथ गोविंद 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 पदु गड़ुछि मकरंद अक्रूर जाएगी रथ रखिदे कृष्ण बलराम पाद तेल पड़गला
ଅଳ୍ପ ବୟସରେ ପିଲାଙ୍କ ପାଦ ତଳେ ପଡ଼ିଯାଉଛନ୍ତି, କାହିଁକି ନା ଜାଣିଛନ୍ତି ଅଳ୍ପ ବୟସରେ ପିଲା ହେଇପାରନ୍ତି, ଧନ ବୃଦ୍ଧା, ଜ୍ଞାନ ବୃଦ୍ଧା, ବଲ ବୃଦ୍ଧା, ଆୟୁ ବୃଦ୍ଧା, ତତ୍ୱବୃଦ୍ଧ, ଇଏ ଧନର ବୃଦ୍ଧା ହେଇପାରନ୍ତି, କିଏ ଧନର ବଡ଼ ହେଇଯାଇପାରେ, କିଏ ଜ୍ଞାନର ବଡ଼ ହେଇଥାଇପାରେ, କିଏ କେଉଁଥିରେ ବଡ଼ ହେଇଥାଇପାରେ, କିନ୍ତୁ ଇଏ ସବୁଠାରୁ ବଡ଼ ବୃଦ୍ଧ, ଇଏ ବୟସର ବୃଦ୍ଧ ନୁହନ୍ତି, ଜ୍ଞାନର ବୃଦ୍ଧ ନୁହନ୍ତି, କିନ୍ତୁ ଇଏ ଏତେ ବଡ଼ ଯେ ଯାହାଙ୍କ ପାଖରେ ଏତେ ଏତେ ବଡ଼ ଲୋକମାନେ, ମନ୍ତ୍ରୀମାନେ, ରାଜାମାନେ ତାଙ୍କ ପାଦ ତଳେ ପଡ଼ୁଛନ୍ତି। ଅକ୍ରୁର ଯାଇକି ତାଙ୍କ ପାଦ ତଳେ ପଡ଼ିଗଲେ କହିଲେ ଭୋନାଥ ହୋଇବା ପ୍ରସନ୍ନ, ଯମୁନା କରିବି ସ୍ନାନ। ଆପଣ ଟିକେ ପ୍ରସନ୍ନ ହେଇଯାଆନ୍ତୁ, ମୁଁ ଟିକେ ଯମୁନା ସ୍ନାନ କରିବି, ମାନେ ଯମୁନାରେ ସ୍ନାନ କରିବି। ଭଗବାନ କ'ଣ ମନା କରିବେ? କାହିଁକି ନା ଅକ୍ରୁର ଚିନ୍ତା କରୁଛନ୍ତି, ଏଇ ନଦୀରେ, ଯେଉଁ ନଦୀରେ ଭଗବାନ କୃଷ୍ଣ ଜଳପାନ କରୁଛନ୍ତି, ବଳରାମ ଜଳପାନ କରୁଛନ୍ତି, ମୁଁ ଶୁଣିଛି କାଳେ ଏଇ ନଦୀରେ, କାଳେ ଏଇଠି କାଳେ ମାନେ କୃଷ୍ଣ ବଳରାମ ପ୍ରତିଦିନ ସ୍ନାନ କରନ୍ତି, ମୁଁ ମଧ୍ୟ ଏଇଠି ସ୍ନାନ କରିବି, ମୁଁ ସ୍ନାନ କରିକି ମୁଁ ନିଜେ ଏଇଠି ପବିତ୍ର ହେଇଯିବି। ଏଠି କ'ଣ କଲେ? ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇବ ମୋ ଦେହି, ବୋଲନ୍ତି ପ୍ରଭୁ ଭଗବାନ ଯା ବେଗେ କର ତୁ ସ୍ନାନ। ନା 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 ନା, ମୋତେ ବର୍ତ୍ତମାନ ଏଇଠି ଯାଇକି ମୁଁ ସ୍ନାନ କରିବି, ଭଗବାନ କହୁଛନ୍ତି ଯାଅ ତୁମେ ସ୍ନାନ କର। କିଏ ମନା କଲା? ତୁମେ କେହି ମନା କରୁନାହାନ୍ତି। ଏଇ ସମୟରେ କ'ଣ କଲେ? ଶୁଣି ଓଲାଇ ରଥୁ ଧୀରେ ପଶିଲା କାଳୀ ଭିତରେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ବୁଡ଼ିଲା ମାଧବ ସୁମରି ଦେଖିଲା ଜଳେ ରାମ ହରି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଜେସନେ କୂଳେ ଗଲା ଚାହିଁ ଦେଖିଲା ଜଳ ମଧ୍ୟେ ତାହିଁ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଏପଟେ ମଥୁରାର ନରନାରୀ ମାନେ କ'ଣ ଇଏ ପ୍ରଭୁ ଚାହିଁ ମୋହିବେ ନାରାୟଣ, ମଧୁର ଆଶ୍ରେ କୃଷ୍ଣ ମନ ପଣତେ ବାନ୍ଧିବେ ଦହନ, ଏପଟେ କୃଷ୍ଣଙ୍କର ବିରହରେ ଗୋପୀ ଗୋପାଳ ମାନେ କେତେ ବ୍ୟାକୁଳିତ ହେଉଛନ୍ତି, ଆଉ ଏପଟେ ଅକ୍ରୁର ଭଗବାନଙ୍କୁ ପ୍ରଣାମ କରିକି ଯାଇଛନ୍ତି ସ୍ନାନ କରିବା ପାଇଁ। ଇଏ ସ୍ନାନ କରୁଛନ୍ତି, ବୁଡ଼ ମାରିଛନ୍ତି, ସେତେବେଳେ ସେ ଆଖି ନଦୀ ଭିତରେ ଆଖି ଯେତେବେଳେ ଖୋଲିଛନ୍ତି ଦେଖୁଛନ୍ତି ବୁଡ଼ ମାରିଲା ବେଳେ ଜଳ ଭିତରେ ଯିଏ ଅଛନ୍ତି ଇଏ ଜଳ ଉପରେ ଗଛ ମୂଳରେ ବସିଛନ୍ତି, ସିଏ ବଡ଼ ଆଶ୍ଚର୍ଯ୍ୟ କଥା। ଇରେ ସେଠି ଯିଏ ବସୁଛନ୍ତି, ଇଏ ସେଠି ବସୁଛନ୍ତି, ଇଏ କିଏ? ସିଏ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଦେଖି ଚକିତ ମନେ ହୋଇ ବୋଲେ ଅଇଲେ କି ପଳାଇ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, କଂସର ଡରି ରଥେ ବସି ଦିନି ସୁଦର ଜଳେ ପଶି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ପଳାଇ ଯିବେ ଗୋପପୁର ମୋତେ ମାରିବ କଂସାସୁର, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ବଡ଼ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ଭକ୍ତ ଯେତେବେଳେ ନଦୀ ଭିତରେ ବୁଡ଼ିକି ଅକୃତରେ ସ୍ନାନ କରୁଛନ୍ତି, ନଦୀ ଭିତରେ ପୁଣି କୃଷ୍ଣ ବଳରାମଙ୍କୁ ଦେଖିଲେ ପୁଣି ହଠାତ୍ ଛଟପଟେଇକି ଉପରକୁ ଅନେଇଲେ, ଅନେଇକି ଭାବୁଛନ୍ତି ଆରେ ଇଏ ମୁଁ ନଦୀ ଭିତରେ ଯାହାଙ୍କୁ ଦେଖୁଛି ବୋଧେ ଇଏ କ'ଣ ଲୁଚିକି ପଳେଇଲେ କି କଂସ ଭୟରେ। ଦେଖନ୍ତୁ ଭକ୍ତ କେତେ ଭଲ ପାଇଛି, ଭକ୍ତ ଭଗବାନଙ୍କ ପାଇଁ କାନ୍ଦୁଛି, ପୁଣି ଏ ଭକ୍ତଟି ନଦୀ ଭିତରେ ବୁଡ଼ିକି ଭାବୁଛି କାଳେ ଇଏ କଂସର ଭୟରେ ପଳେଇବେ କି, ଯଦି କଂସର ଭୟରେ ପଳେଇବେ ତାହେଲେ ମୋତେ ମାରିବ କିଏ? ନା କଂସାସୁର ମୋତେ ମାରିବ। ଦେଖନ୍ତୁ ମଣିଷ ଯେତେବେଳେ ଏ ସଂସାରରେ ମଣିଷ ଗୋଟିଏ
नरदेहकु मनुष्यर शरीरकु धरिकी आसी रक्त मांस हाडर शरीरकु सी आसी धरिकी सेतेबेले ता भितरे मोह माया कपटता हिंसा एसबु रहिव भय एसबु रहिव नले अक्रूर भगवानंकु भगवान बोली जानिछि तांकु पूजा करूछि तांकु प्रणाम करूछि तापरे भी चिंता करूछि काले कंस भयरे पळेले कि मते कंस बांधिनि जो एकथा काही पुनी भावुछि काही ସେଇଥିପାଇଁ ତ କୁହାଯାଇଛି ନା ଆମି ସଦା ଅପରାଧୀ ତୁମି କରୁଣାର୍ବାରିଧି ଅପରାଧର ସ୍ୱଭାବ ଆମାର କ୍ଷମା ଦେବାର ସ୍ୱଭାବ ତୁମାର ଇଏ ଆମ ସଦା ଅପରାଧୀ ତୁମେ କରୁଣାର ବାରିଧି ଆମେ ସବୁବେଳେ ଅପରାଧ କରୁଛୁ ଆମେ ସବୁବେଳେ ଅପରାଧୀ ତୁମେ ହେଉଛ କ'ଣ ନା କରୁଣାର ବାରିଧି ଅପରାଧର ସ୍ୱଭାବ ଆମର ଆମ ଭିତରେ ଅପରାଧର ସ୍ୱଭାବ ରହିବ ଆଉ ତୁମ ଭିତରେ କ'ଣ ରହିବ କ୍ଷମା ଦେବାର ସ୍ୱଭାବ ରହିବ ରେ ଆତ୍ମନ ଚିନ୍ତନ କର କି ବୁଦ୍ଧି କରିବ ମୁହିଁ କୂଳେ ଯେ ଅଇଲି ବସାଇ ଆରେ ମୁଁ କ'ଣ କରିବି ଇରେ କୂଳରେ ବସିକି ଆସି ତର ତର ହେଇଯାଉଛନ୍ତି ଇଏ ହେଉଛି ଅକ୍ରୁରଙ୍କର ମାନେ ଦେଖ କେମିତି ଭାବନା ତାଙ୍କ ଭିତରେ ପଶିଯାଉଛି କ'ଣ କରିବି ମୋତେ କଂସ ତ ମାରିଦେବ ଆଉ ମୁଁ କୂଳରେ କାହିଁକି ବସେଇ ଆସୁଥିଲି ଇଏ କଥା ଭାବୁଛନ୍ତି ଆଉ ଏପଟେ ଭକ୍ତ ସବୁବେଳେ ଚିନ୍ତନ କରୁଛି କିଏ ଜୀବନକୁ ନେଇକି ଚିନ୍ତନ କରୁଛି କିଏ ଭାବ ପ୍ରେମକୁ ନେଇକି ଭଗବାନଙ୍କର ପ୍ରେମକୁ ନେଇକି ବର୍ଣ୍ଣନା କରୁଛି ଏପଟେ କ'ଣ ହେଉଛି ଯେଉଁ ଗୋପୀ ଗୋପାଳ ମାନେ ଦିନେ ଘରେ ରହୁଥିଲେ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଥିଲେ ଝିଅ ହେଇକି ମାଆଙ୍କ ପାଖରେ ରହୁଥିଲେ ଘର କଣରେ ରହୁଥିଲେ ସିଏ ଲଜ୍ଜାକୁ ଛାଡ଼ି କ'ଣ କହୁଛନ୍ତି ଲାଜ ଛାଡ଼ିଲେ ଗୋପଦାଣ୍ଡେ ତାଡ଼ନ୍ତି ବେନି କର ମୁଣ୍ଡେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବିକଳେ ବୁଜନ୍ତି ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋପୀ ଗୋପାଳ ମାନେ ନିଜ ଲଜ୍ଜାକୁ ପରିତ୍ୟାଗ କରି ଭଗବାନଙ୍କ ପାଇଁ କାନ୍ଦୁଛନ୍ତି ହେ କୃଷ୍ଣ କୃଷ୍ଣଙ୍କୁ ଡାକୁଛନ୍ତି ପ୍ରେମର ସହିତ ଭାବର ସହିତ ବ୍ୟାକୁଳତାର ସହିତ ତାଙ୍କ ନାମକୁ ଦୃଢ଼ ଦୃଢ଼ କ'ଣ କହୁଛୁ ଦୃଢ଼ରେ ସେ ଧରିଛନ୍ତି ଉଚ୍ଚେ ଉଚ୍ଚାରିବ ତାଙ୍କର ନାମ ତାଙ୍କ ନାମକୁ ଉଚ୍ଚରେ ଉଚ୍ଚ ସ୍ୱରରେ ତାଙ୍କ ନାମ ଉଚ୍ଚାରଣ କରିବ ତାଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି ମୁକୁନ୍ଦ ଦାମୋଦର ହରି ମାଧବ କୃଷ୍ଣ ଦୈତାରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଜୀବନ ଗଲାଣି ଆମ୍ଭର ମଥୁରା ନ ଯା ଦାମୋଦର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ଚାହିଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ପାଇଁ ତୋତେ ପ୍ରଭୁ ଭାବଗ୍ରାହୀ ତୋତେ ଆମେ ନ ପାଇକି ଆମେ କେମିତି ବଞ୍ଚିବୁ ଜୀବନ ଗଲାଣି ଆମ୍ଭର ମଥୁରା ନଜା ଦାମୋଦର ହେ ଦାମୋଦର ହେ କୃଷ୍ଣ ହେ ହେ କରୁଣାର ସିନ୍ଧୁ ତୁମେ ଯାଅ ନା ତୁମେ ଜମା ଯାଅ ନା ତୁମେ ଆମ ପାଖରେ ରୁହ ଏ କଥା ଗୋପୀ ଗୋପାଳ ମାନେ ଚିନ୍ତନ କରୁଛନ୍ତି ଆଉ ଏପଟେ ଅନନ୍ତ କୋନେ ଅନନ୍ତ କୋଳରେ କିଏ ଅଛନ୍ତି ଅନନ୍ତ କୋଳେ ବନମାଳୀ ନୀଳଜି ମୁତ ଦେହ ଝଳି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ରଥ ଉପରେ ଅକ୍ରୁର ଯାହାଙ୍କୁ ବସେଇକି ଆସିଛନ୍ତି ନଦୀ ବନ୍ଧ ଉପରେ
ସିଏ ସ୍ନାନ କଲାବେଳେ ଭିତରେ ନଦୀ ଭିତରେ ମଧ୍ୟ ଜଳ ଭିତରେ ମଧ୍ୟ ତାକୁ ଦେଖୁଛି ନା ଅନନ୍ତ କୋଳରେ ବନମାଳୀ ଅଛନ୍ତି ଦେଖିକି ଆଶ୍ଚର୍ଯ୍ୟ ଇରେ ନଦୀ ଉପରେ ଯିଏ ଅଛି ନଦୀ ଭିତରେ ସିଏ ଅଛି ଜଳରେ ଯିଏ ଅଛି ସେ ସ୍ଥଳରେ ଅଛି ଶିବା କହୁଛନ୍ତି ଯେ ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭଲିଳା ସବୁଠାରେ ପ୍ରକାଶ ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭଲିଳା ସବୁଠାରେ ପ୍ରକାଶ ଜଳ ସ୍ଥଳ ବନ ଗିରି ଆକାଶ ସବୁଠିରେ ବା ତାଙ୍କ ଲୀଳା ଅଛି ତମେ ଭାବିବ ଯେ କେଉଁଠି ଏଇଠି ଏଇଠି ଅଛି ସେଇ ନାହିଁ ନା ତାଙ୍କର ଲୀଳା ସବୁଠି ସବୁ ଜାଗାରେ ଅଛି ତେଣୁକରି ଆମକୁ ବିଚାର କରିବା ପାଇଁ ପଡ଼ିବ ଆମେ କେଉଁଠି ଅଛେ ସିଏ ଜଳ ସ୍ଥଳ ବନଗିରି ଆକାଶରେ ଅଛନ୍ତି ହେଲେ ଆମେ କେଉଁଠି ଅଛେ ଆମ ଉପରେ ସବୁ ନିର୍ଭର କରୁଛି ତେଣୁ ଆସନ୍ତାକାଲି ସକାଳ 6 ଘଟିକାରେ ଆମେ ଆଲୋଚନା କରିବା ଆମେ ସେ ଭାବରେ ମଜିବା ବାସ୍ତବରେ ଆମେ କେଉଁଠି ଅଛେ ସିଏ ଅକ୍ରୁର କେଉଁଠି ଅଛନ୍ତି ଏବଂ ଗୋପୀମାନେ କେଉଁଠି ଅଛନ୍ତି ଆନନ୍ଦରେ ପୁଣି ଗାଇ ଉଠିବା କ'ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ରାଧେ ରାଧେ ହରେ କୃଷ୍ଣ ହରି ବୋଲ ହରି ବୋଲ କୃଷ୍ଣ ହରେ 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 ରାମ ହରେ ରାମ ରାମ